ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ସାଇକ୍ଲୋନ୍ ୟସ୍। ଆଜି ଅବପାତର ରୂପ ନେବ ଲଘୁଚାପ, କାଲି ବାତ୍ୟାର ରୂପ ନେଇ ଛବିଶରେ କରିପାରେ ଲ୍ୟାଣ୍ଡଫଲ, ବହିପାରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି, କଟକ ମୁଣ୍ଡଳୀରୁ ପ୍ରଭାବିତ ଜିଲ୍ଲାକୁ ପଠାଗଲା 14 ଏନ୍ଡିଆର୍ଏଫ୍ ଟିମ୍। ଏପଟେ ବାତ୍ୟା ପୂର୍ବରୁ ଏସ୍ଆର୍ସିଙ୍କ ବାଲେଶ୍ୱର ଗସ୍ତ। ସାଇକ୍ଲୋନ୍ ପୂର୍ବରୁ ପିଏମ୍ଙ୍କ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୃହମନ୍ତ୍ରୀ ଅମିତ ଶାହ ବି ସାମିଲ, ଏନ୍ଡିଏମ୍ଏ, ପାୱାର, ଟେଲିକମ୍ ସହ ରହିବେ ବିଭିନ୍ନ ବିଭାଗର ଅଧିକାରୀ। ୟସ୍ର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରସ୍ତୁତି, ଜନଭାଗିଦାରୀରେ ହେବ ବାତ୍ୟାର ମୁହା ମୁକାବିଲା, ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ, ଏପଟେ କୋଷ୍ଟାଲ ବେଲ୍ଟରେ ହାଇ ଆଲର୍ଟ। ଭୁବନେଶ୍ୱର ପୋଖରୀ ପୋର୍ଟ ନିକଟରେ ଭୟାବହ ଅଗ୍ନିକାଣ୍ଡ, ମଧୁସୂଦନ ପାର୍କ ପାଖରେ ଜଳିଗଲା 8 ଦୋକାନ, ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ନିଆଁ ଲିଭା କାର୍ଯ୍ୟ ଜାରି। ରାଜ୍ୟରେ 12,852 ନୂଆ ଆକ୍ରାନ୍ତ, ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1909, କଟକରୁ 1073। ସେପଟେ ଦେଶରେ 35 ଦିନ ପରେ 2,50,000 କମ୍ ଦୈନିକ କେସ୍, ଗଲା 3,741 ଜଣଙ୍କ ଜୀବନ। ଏବଂ କରୋନା କାଳରେ କେମିତି ହେବ ବାକି ଥିବା ପରୀକ୍ଷା, ରାଜ୍ୟ ସଚିବଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।